ନମସ୍କାର। ମୋର ଏ କବିତା ଗାଁ ମାଟି, ଗାଁ ମାଟି ତଥା ମାତୃଭୂମିକୁ ଭଲ ପାଉଥିବା ସବୁ ଦର୍ଶକ, ଶ୍ରୋତା, ଯୁବକ, ଯୁବତୀ, ମା, ମାଉସୀ, ଭାଇ, ଭଉଣୀଙ୍କ ମାନଙ୍କ ପାଇଁ ମୋର ଏ କବିତା ଉତ୍ସର୍ଗୀକୃତ। ମୋ କବିତାର ଶୀର୍ଷକ ଗାଁ ମାଟିର ବାସ୍ନା। ଚାଲ ଚାଲ, ସମସ୍ତେ ଗାଁକୁ ଫେରିଯିବା। ଯେଉଁ ଗାଁର ମାଟି, ପାଣି, ପବନରେ ଗଢ଼ା ଆମ ବାଲ୍ୟ ଶୈଶବ, ଯେଉଁ ଗାଁର ମାଟିରେ ଛାତିରେ ପାଦ ଥାପି ଥାପି ଚାଲିବାର ଆମ ପ୍ରଥମ ପ୍ରୟାସ, ଯେଉଁ ଗାଁ ତୋଟା, ନଈ ପଠା, ଗହିରିଆ ଶସ୍ୟ କ୍ଷେତ୍ର, ଟାଙ୍ଗର ଭୂମିର ଡେଙ୍ଗା ତାଳ ଗଛ ସବୁ ହାତଠାରେ ଡାକୁଛନ୍ତି, ହେ ନଗ୍ରଜନେ, ତୁମେ ଫେରି ଆସ। ତମକୁ କୋଳେଇ ନେବି, ଆପଣେଇ ନେବି, ବୁଣିଦେବି ମମତାର ଫଲ୍ଗୁ, ଝୁମେଇବି ତୁମକୁ ପଲ୍ଲୀ ଗୀତର ତାଳେ ତାଳେ, ନଚେଇବି କୋରେଇ ଫୁଲର ବାସ୍ନାର ମାଦକତାରେ। ସତରେ କହିଲ, ତୁମେ ଯଦି ନ ବୁଝିବ ତେବେ କିଏ ବୁଝିବ ଏ ମାଟି ମାର ବେଦନା, ବୁକୁ ଫଟା କ୍ରନ୍ଦନର ସ୍ୱର, ବିଚ୍ଛେଦର ଜଳା? ସବୁ ତ ଆଜି ସହରାଭିମୁଖୀ, ସମସ୍ତେ ଆଜି ତ ସହରାଭିମୁଖୀ, ସହରର ମୁକ୍ତ ପାଶ୍ଚାତ୍ୟ ନଗ୍ନ ମାୟାଜାଲରେ ବନ୍ଦୀ। ଗାଁରେ ଅଛି କି ପକ୍କା ରାସ୍ତା? ଗାଁରେ ଅଛି କି ପକ୍କା ରାସ୍ତା, ମୁକ୍ତ ଦୈହିକ ପ୍ରେମର ବାର୍ତ୍ତା, ମଦ୍ୟ ଓ ନାରୀର ଦେହରେ ଜୁଡ଼ବୁଡ଼ ହେଲା ଭଳି ନଗ୍ନ ରଙ୍ଗୀନ ପରିବେଶ? ଗାଁରେ ତ ନଡ଼ା ଛପର ଘର, ଗାଁରେ ତ ନଡ଼ା ଛପର ଘର, ରୁଗ୍ଣ ଲଙ୍ଗଳା କ୍ଷୁଧାର୍ତ ଶିଶୁର କ୍ରନ୍ଦନ, କେଉଁ ବର୍ଷିଆନ ବୃଦ୍ଧାର କୋଟରାଗତ ଚକ୍ଷୁରେ ପଢ଼ି ହେଉନଥିବା ନିରୀହ ଭାଷା, ଦୀନ ଜରାଜୀର୍ଣ୍ଣ ଦେହ ମନର ଆହ୍ୱାନ। ଗାଁ ମଶାଣି, ଗାଁ ମଶାଣି, ବୁଢ଼ୀ ଅସୁରୁଣୀ କାହାଣୀ ପେଡ଼ି, ଗାଁ ଷଠିଘର ଭାଗବତ ଡୁଙ୍ଗି, ମାଣବସା ଗୁରୁବାର ଝୋଟି ସବୁ ଆଜି ଉପେକ୍ଷିତ, ସବୁ ଆଜି ଉପେକ୍ଷିତ ପକ୍ଷାଘାତର ତାଡ଼ନାରେ ଆପାଦ ମସ୍ତକ ଭୀଷଣ ହାତ। ତଥାପି ସେ ମୋ ଗାଁ, ତଥାପି ସେ ମୋ ଗାଁ ଅତି ଆପଣାର। ପୁଣ୍ୟଭୂମି, ଜନ୍ମଭୂମି ଜନନୀ। ସେଠି ନିତି ସୂର୍ଯ୍ୟ ହୁଏ, ଜହ୍ନ ହସେ, କଇଁ ବି ଫୁଟେ, ଆଉ ଛନ୍ଦମୟ କରି ତୋଳେ ବସନ୍ତର ରାଗିଣୀ, ଛନ୍ଦମୟ କରି ତୋଳେ ବସନ୍ତର ରାଗିଣୀ। ନମସ୍କାର ଦର୍ଶକ ବନ୍ଧୁ। ଯଦି ଏ କବିତା ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଆପଣଙ୍କର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବେ।